ମୁଁ ଆପଣମାନଙ୍କୁ କହିଥିଲି ନା ଖାଇଲା ବେଳେ ଦେଖେଇବି ବୋଲି। ଏ ହେଉଛି ପଖାଳ, ଆଉ ଏ ହେଉଛି ସେ ମିକ୍ସିଂ ତରକାରୀ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲି ଶାଗ ପଖାଳ, ଆଉ ଏବେ ଆପଣମାନଙ୍କୁ ଦେଖାଉଛି ମିକ୍ସିଂ ତରକାରୀ ପଖାଳ। ପଖାଳ ଆଉ ତରକାରୀ ତ ଆଦିବାସୀମାନଙ୍କର ହେଉଛି ମୁଖ୍ୟ ଖାଦ୍ୟ, ସବୁଠୁ ଫେଭରାଇଟ୍, ଆପଣମାନେ ଜାଣିଥିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ସେୟାର, କମେଣ୍ଟ, ଫଲୋ ନିହାତି କରିବେ। ଟେଷ୍ଟି ତ ଭଲ ହେଇଛି।